ତ ହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କାହିଁକି ୟୁଟ୍ୟୁବରେ ସମସ୍ତଙ୍କ ଭିଡ଼ିଓରେ ଭ୍ୟୁ ଆସିଲେ ମଧ୍ୟ ୟୁଟ୍ୟୁବରୁ କାହିଁକି ଟଙ୍କା ମିଳିନଥାଏ। ବର୍ତ୍ତମାନ ସମୟରେ ସମସ୍ତେ ୟୁଟ୍ୟୁବ ଚ୍ୟାନେଲ ତ ଖୋଲୁଛନ୍ତି, କିନ୍ତୁ ୟୁଟ୍ୟୁବ ବିଷୟରେ କିଛି ଜାଣିନଥିବାରୁ ସେମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଭିଡ଼ିଓରେ ଭ୍ୟୁ ଆସୁଛି ଏବଂ ସବସ୍କ୍ରାଇବର ମଧ୍ୟ ଆସୁଛି, କିନ୍ତୁ ୟୁଟ୍ୟୁବରୁ କୌଣସି ବି ଟଙ୍କା ଇନକମ୍ କରିପାରୁନାହାନ୍ତି। କାହିଁକି ନା ସେମାନେ ୟୁଟ୍ୟୁବକୁ ଠିକ୍ ଭାବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ଯଦି ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ଭ୍ୟୁ ଆସୁଛି, ୟୁଟ୍ୟୁବରେ ସବସ୍କ୍ରାଇବର ସଂଖ୍ୟା ମଧ୍ୟ ହଜାରରୁ ବି ଅଧିକ ଅଛି, ଆପଣମାନେ କାହିଁକି ୟୁଟ୍ୟୁବରୁ କୌଣସି ବି ଟଙ୍କା ଇନକମ୍ କରିପାରୁନାହାନ୍ତି। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ପ୍ରଥମେ ତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଆସିବ, ଆପଣମାନେ କମେଣ୍ଟରେ ପଚାରି ପାରିବେ କିମ୍ବା ଆପଣମାନେ ମେସେଜ କରି ପଚାରି ପାରିବେ। ତ ମୁଖ୍ୟତଃ ଆପଣମାନେ ବୁଝନ୍ତୁ, ୟୁଟ୍ୟୁବରେ ଇନକମ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଳେ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ଚ୍ୟାନେଲକୁ ଭେରିଫାଇ କରିବାକୁ ପଡ଼ିବ। ଆପଣଙ୍କ ଚ୍ୟାନେଲ ଭେରିଫାଇ କରିବା ସହିତ ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ପଡ଼ିବ। ଏମିତି ଆହୁରି ଅନେକ କିଛି ସେଟିଂ ଆପଣମାନଙ୍କୁ କରିବାକୁ ପଡ଼ିବ। ତା ସହିତ ମୁଖ୍ୟ ହେଉଛି କି ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ତାହା ଆପଣ ଦୁଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିପାରିବେ। ପ୍ରଥମଟି ହେଉଛି ସର୍ଟ ଭିଡ଼ିଓ, ଦ୍ୱିତୀୟଟି ହେଉଛି ଲଙ୍ଗ ଭିଡ଼ିଓ। ଯେଉଁ ବି ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସେଇ ହିସାବରେ ଆପଣଙ୍କୁ ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ୍ରାଇଟେରିଆ ମାନିବାକୁ ପଡ଼ିବ ଆଉ ଟର୍ମ ଆଣ୍ଡ କଣ୍ଡିସନକୁ ଫଲୋ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଳେ ପ୍ରଥମେ ଆପଣଙ୍କୁ ସର୍ଟ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ 3 ମାସ ମଧ୍ୟରେ ବା 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏବଂ ଲଙ୍ଗ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ମଧ୍ୟରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, 1000 ସବସ୍କ୍ରାଇବର ଦୁଇଟି ଜାଗାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ କଥାଟି ହେଉଛି, ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଡାଇରେକ୍ଟ କାହା ଭିଡ଼ିଓକୁ ବି ଡାଉନଲୋଡ଼ କରି ଆପଣ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରିପାରିବେନି। କାହିଁକିନା ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ ଭିଡ଼ିଓ ହେଉ, ଆପଣଙ୍କୁ ପ୍ରଥମେ ସେଥିରେ ନିଜର ଭଏସ୍ ଓଭର ଅପଲୋଡ଼ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ସେଥିରେ ନିଜର ଭ୍ୟାଲୁ ଆଡ଼୍ କରିବାକୁ ପଡ଼ିବ। ବହୁତ ୟୁଟ୍ୟୁବ ଚ୍ୟାନେଲ ରହିଛି ଯେଉଁମାନେ କି ଅନ୍ୟର ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ କୌଣସି ବି କାମ କରୁନାହାନ୍ତି, ସେଥିରେ ଭଏସ୍ ଓଭର ଦେଉନାହାନ୍ତି କିମ୍ବା ସେଥିରେ ନିଜର ଭ୍ୟାଲୁ ଆଡ଼୍ କରୁନାହାନ୍ତି। ଏହିଭଳି ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଆପଣ ଦେଖିବେ ଚ୍ୟାନେଲରେ ଭ୍ୟୁ ଭଲ ଆସୁଛି, ସବସ୍କ୍ରାଇବର ଭଲ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜେସନ୍ କରିପାରୁନାହାନ୍ତି। କାହିଁକିନା ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ ହିସାବରେ ସେମାନେ ୟୁଟ୍ୟୁବ ଟର୍ମ ଆଣ୍ଡ କଣ୍ଡିସନକୁ ମାନୁନାହାନ୍ତି। ତା ସହିତ ଆପଣମାନଙ୍କୁ ଯଦି ଅନ୍ୟର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ଭଏସ୍ ଦେଉନାହାନ୍ତି, ଏଡ଼ିଟିଂ କରୁନାହାନ୍ତି କିମ୍ବା ଆପଣଙ୍କର ଭ୍ୟାଲୁ କିଛି ଆଡ଼୍ କରୁନାହାନ୍ତି, ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଆସିବ, ଯାହାଫଳରେ କି ଆପଣ ଯେତେ ବି ଭିଡ଼ିଓ ଅପଲୋଡ଼ କଲେ, ଆପଣ ଯେତେ ବି କଷ୍ଟ କଲେ, ଆପଣଙ୍କୁ କୌଣସି ବି ଟଙ୍କା ମିଳିବ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କର ଏଇ ଯେଉଁ ପ୍ରଶ୍ନ ରହିଥିଲା କି ଆମେ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛୁ, ଆମର ଲକ୍ଷ ଲକ୍ଷ ଭ୍ୟୁ ଆସୁଛି, ସବସ୍କ୍ରାଇବର ଅଛନ୍ତି, ତଥାପି ଆମକୁ ୟୁଟ୍ୟୁବରୁ କାହିଁକି ଟଙ୍କା ମିଳୁନି, ଏହି ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଯଦି କୌଣସି ବି ମନରେ ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ତ ଧନ୍ୟବାଦ, ଆଜିର ଭିଡ଼ିଓରେ ଏତିକି ଥିଲା। ନୂଆ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।